ବ୍ରହ୍ମଗିରିରେ ଏବେ ଜୋରଦାର ସଂଗଠନ କରୁଛନ୍ତି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ପ୍ରତିଦିନ ସେ ପଞ୍ଚାୟତ ବୁଲୁଛନ୍ତି। ସଂକୀର୍ତ୍ତନ ହେଉ କି ମେଳଣ, ଯାତ୍ରା ହେଉ କି ମହୋତ୍ସବ, ସବୁଠି ଉପାସନା ହାଜର। 2024ରେ ଲଢ଼ିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିସାରିଛନ୍ତି ଉପାସନା। ସବୁଠାରୁ ବଡ଼ କଥାଟି ହେଉଛି ଉପାସନା କାହା ବ୍ୟାନରରେ ସଂଗଠନ କରୁନାହାନ୍ତି, କେବଳ ନିଜ ବାପାଙ୍କ ସହଯୋଗୀଙ୍କୁ ନେଇ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛନ୍ତି। ଦଳୀୟ ଦୃଷ୍ଟିକୋଣରୁ ଉପାସନା ବିଜେପିରେ ଥିଲେ ବି ବିଜେପି ପତାକା ଧରୁନାହାନ୍ତି, ବିଜେଡିକୁ ଯିବା ପାଇଁ ସେ ଯୋଜନା କରୁଛନ୍ତି ବୋଲି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। କିନ୍ତୁ ଏଯାଏ ସେ ବିଜେଡିକୁ ଯିବେ କି ନାହିଁ, ବିଜେଡିକୁ ଗଲେ ଟିକେଟ ପାଇବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ବ୍ରହ୍ମଗିରିରେ ଟାଣୁଆ ବିଜେଡି ନେତା ସଞ୍ଜୟ ଦାସବର୍ମା ଥିବାରୁ ଉପାସନାଙ୍କ ସବୁ ଅଙ୍କ ଭୁଲ ହୋଇଯାଉଛି। ତେବେ ବିଜେଡିର ପାୱାରଫୁଲ ନେତାଙ୍କ ସହ ଉପାସନାଙ୍କ ସମ୍ପର୍କ ଥିବାରୁ ସେ ବିଜେଡିରୁ ଟିକେଟ ପାଇବେ ବୋଲି ଉପାସନାଙ୍କ ସମର୍ଥକମାନେ ଆଶା ପ୍ରକାଶ କରୁଛନ୍ତି। ଯଦି ଉପାସନା ବିଜେଡିକୁ ଆସନ୍ତି ତେବେ ଲୁଲୁଙ୍କ ପରିବାର ଦୁଇ ଫାଳ ହେବାର ଆଶଙ୍କା ରହିଛି। ଏବେ ବ୍ରହ୍ମଗିରିର ବିଧାୟକ ଅଛନ୍ତି ଉପାସନାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। 2019 ନିର୍ବାଚନ ବେଳେ ଉପାସନାଙ୍କର ପ୍ରାର୍ଥୀ ହେବା ପାଇଁ ବୟସ ହୋଇନଥିବାରୁ ଲଳିତେନ୍ଦୁ ପ୍ରାର୍ଥୀ ହୋଇଥିଲେ। ଏମିତିକି 2024 ଉପାସନା ବିଜେପିରୁ ପ୍ରାର୍ଥୀ ହେବେ ବୋଲି ସେବେଠାରୁ ସ୍ପଷ୍ଟ ହୋଇଥିଲା। ଉପାସନା ମଧ୍ୟ ଆଗ ଧାଡ଼ିରେ ରହି ବିଜେପିର ସଂଗଠନ କରୁଥିଲେ, କିନ୍ତୁ ହଠାତ୍ ଉପାସନା ତାଙ୍କର ରଣନୀତି ବଦଳାଇ ଦେଇଥିଲେ। ବିଜେଡିର ପାୱାରଫୁଲ ନେତାମାନେ ତାଙ୍କ ସହ ଯୋଗାଯୋଗ କରିବା ପରେ ସେ ବିଜେଡି ଆଡ଼କୁ ଢଳିବାରେ ଲାଗିଲେ। ଗତ କିଛି ମାସ ଧରି ଉପାସନା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଘନ ଘନ ଗସ୍ତ କରିବା ସହ ରାଜନୀତିକୁ ଚଳଚଞ୍ଚଳ କରିଦେଇଛନ୍ତି। ସମ୍ପ୍ରତି ବ୍ରହ୍ମଗିରିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଯଦି ଉପାସନା ବିଜେଡିରୁ ଲଢ଼ନ୍ତି ତେବେ ବିଜେପି କାହାକୁ ପ୍ରାର୍ଥୀ କରିବ, ଏହାର ଗୋଟିଏ ଉତ୍ତର ହେଉଛି ଲଳିତେନ୍ଦୁ ମହାପାତ୍ର। ଷ୍ଟାଣ୍ଡିଂ ଏମ୍ଏଲ୍ଏ ହୋଇଥିବାରୁ ସେ ହିଁ ଦଳର ପ୍ରାର୍ଥୀ ହେବେ। ବିଧାନସଭା ହେଉ କି ଦଳୀୟ କାର୍ଯ୍ୟକ୍ରମ, ଲଳିତେନ୍ଦୁ ବେଶ ସକ୍ରିୟ ଅଛନ୍ତି। ବ୍ରହ୍ମଗିରିରେ ପୂର୍ବ ଭଳି ସଂଗଠନ କରୁନଥିଲେ ବି ଦଳରେ ସକ୍ରିୟ ଥିବାରୁ ତାଙ୍କ ମନରେ ଏବେ ବି ରାଜନୈତିକ ମୋହ ରହିଛି। ଯଦି ବିଜେପି ଲଳିତେନ୍ଦୁଙ୍କୁ ପ୍ରାର୍ଥୀ କରେ ଓ ବିଜେଡି ଉପାସନାଙ୍କୁ ଟିକେଟ ଦିଏ ତେବେ 2024 ଦାଦା ଝିଆରୀଙ୍କ ଲଢେଇ ଦେଖିବାକୁ ମିଳିବ। ଦିଲୀପ ଜେନାଙ୍କ ରିପୋର୍ଟ, ଓଡ଼ିଆ ସ୍ପୋର୍ଟ ନ୍ୟୁଜ।